ଘରେ ଭାତ ବଳିଗଲେ ତାକୁ କେହି ବି ଖାଇବାକୁ ପସନ୍ଦ କରନ୍ତିନି। ଚାଲନ୍ତୁ ଆମେ ସେହି ବଳକା ଭାତରେ ବନାଇବା ଭେଜିଟେବୁଲ ଫ୍ରାଏଡ୍ ରାଇସ୍। ସେଥିପାଇଁ ମୁଁ ନେଇଯାଇଛି ଗୋଟେ ପିଆଜ, ଆଳୁ, ଫୁଲକୋବି, ବିଟ୍ ଗାଜର, ଟମାଟୋ, ଧନିଆ ପତ୍ର, ଲେମ୍ବୁ ଆଉ ମୁଁ ଗୋଟେ ଚାମଚ ଅଦା କଞ୍ଚା ଲଙ୍କାକୁ ଛେଚି ଦେଇଛି। ଆପଣ ଆପଣଙ୍କ ମନପସନ୍ଦର ଭେଜିଟେବଲ୍ସ ନେଇପାରିବେ। ଆଉ ମୁଁ ନେଇଯାଇଛି ଏଠି ବଳକା ଭାତ। ଆପଣ ସାଙ୍ଗେ ସାଙ୍ଗେ ରାନ୍ଧିକି ମଧ୍ୟ ନେଇପାରିବେ। ଏବେ ଆମେ କଢ଼େଇରେ ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ଆଡ୍ କରିବା ଗୋଟେ ଚାମଚ ଜିରା। ଜିରା ଟିକେ ଫୁଟି ଆସିଲେ ଆମେ ପିଆଜକୁ ପକେଇଦବା। ପିଆଜରୁ କଲର୍ ଚେଞ୍ଜ ହେଇ ଆସିଲାଣି, ଆମେ ଏବେ କ୍ୟାପ୍ସିକମ୍ ଆଉ ଟମାଟୋକୁ ମଧ୍ୟ ପକାଇଦବା। ଟିକେ ଭାଜି ହେଇଗଲା ପରେ ଆମେ ଭେଜିଟେବଲ୍ ସବୁକୁ ଆଡ୍ କରି ମିକ୍ସ କରିନେବା। ତାପରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ କଭର୍ କରିନେବା ଆଉ ସିଝିବା ପାଇଁ ଛାଡ଼ିଦେବା କିଛି ସମୟ। କିଛି ସମୟ ପରେ ଦେଖନ୍ତୁ ଆମ ପରିବା ସିଝିଗଲାଣି। ଏବେ ଆମେ ସେଥିରେ ଆମର ବଳକା ଭାତକୁ ଆଡ୍ କରିନେବା। ଆପଣ ସାଙ୍ଗେ ସାଙ୍ଗେ ଭାତ ବନେଇକି ମଧ୍ୟ ଆଡ୍ କରିପାରିବେ। ଭାତ ଆଡ୍ କଲା ପରେ ହିଁ ଆପଣ ଅଦା କଞ୍ଚା ଲଙ୍କା ଛେଚାକୁ ପକାଇବେ, ଦେଖିବେ ବହୁତ ବଢିଆ ଟେଷ୍ଟ ଆସିବ। ତାପରେ ଆମେ ଲୁଣ ପକେଇଦବା। ଆମେ ଆଗରୁ ପରିବାରେ ମଧ୍ୟ ଲୁଣ ପକେଇଥିଲେ, ତ ଆପଣ ଭାତ ହିସାବରେ ହିଁ ଲୁଣ ପକେଇବେ। ତାପରେ ଗୋଟେ ଚାମଚ ଜିରା ପାଉଡର ଆଉ ହାଫ୍ ଚାମଚ ଚାଟ୍ ମସଲା ପକାଇ ତାକୁ ମିକ୍ସ କରିଦବା। ଏବେ ଆମେ ଧନିଆ ପତ୍ର ଆଉ ଫାଳେ ଲେମ୍ବୁ ଚିପୁଡ଼ି ଦବା। ଏବେ ପ୍ରସ୍ତୁତ ହେଇଗଲା ଆମ ଭେଜିଟେବଲ୍ ଫ୍ରାଏଡ୍ ରାଇସ୍। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ରେସିପି ସହିତ।